ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଜାନୁଆରୀ ମାସର 12 ତାରିଖ, ସୋମବାର। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ସୁନା ଦାମରେ ହେଲା ବଡ଼ ପରିବର୍ତ୍ତନ। ଆମ ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନା ଦର, ଆସନ୍ତୁ ଜାଣିବା। ଭାରତରେ ସାପ୍ତାହିକ ଭିତ୍ତିରେ ସୁନା ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିଛି। ଗୋଟିଏ ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା 4640 ଟଙ୍କା ବୃଦ୍ଧି ପାଇଛି। ଏହି ସମୟରେ 22 କ୍ୟାରେଟ୍ ସୁନା ମୂଲ୍ୟ 4250 ଟଙ୍କା ବୃଦ୍ଧି ପାଇଛି। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,610 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,900 ଟଙ୍କା ରହିଛି। ସେହିପରି ଆମ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,40,460 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,28,750 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ଆସିଗଲା ଖୁସି ଖବର। ସରକାର କମାଇବେ ପ୍ରଦୂଷଣ ଫାଇନ୍। ପ୍ରଦୂଷଣ ଫାଇନ୍କୁ ନେଇ ଚାଳକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଥିଲା, ଯାହାକୁ ନେଇ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ସମୟ ସୀମା ମଧ୍ୟ ମାର୍ଚ୍ଚ ଶେଷ ଯାଏଁ ବଢ଼ାଯାଇଛି। ତା ସହିତ ଆଗକୁ ମୋଟା ଫାଇନ୍ ଲାଗିବ ନାହିଁ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏବେ ଆଉ 10,000 ନୁହେଁ, 2 କିମ୍ବା 3,000 ଟଙ୍କା ହେବ ପ୍ରଦୂଷଣ ଜରିମାନା। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଗଲା ଖୁସି ଖବର। ଦରମାରୁ ପିଏଫ୍ କଟୁଥିଲେ ହେବେ ମାଲାମାଲ। ଭାରତରେ ଲକ୍ଷ ଲକ୍ଷ ଲୋକ ଚାକିରି କରୁଛନ୍ତି ଏବଂ ପ୍ରତି ମାସରେ ସେମାନଙ୍କର ଦରମାରୁ ପିଏଫ୍ କଟାଯାଉଛି। ବହୁତ କମ୍ ଲୋକ ଜାଣିଛନ୍ତି ଯେ ଏହି ପିଏଫ୍ ଆକାଉଣ୍ଟ ସେମାନଙ୍କୁ ଅବସର ପାଇଁ କେବଳ ଏକ ଜମା ନୁହେଁ, ଏକ ଗୁରୁତ୍ୱପୂର୍ଣ୍ଣ ସୁରକ୍ଷା କଭର ମଧ୍ୟ ପ୍ରଦାନ କରେ। ଇଡିଏଲ୍ଆଇ ଅଧୀନରେ ସର୍ବନିମ୍ନ କଭର 2.5 ଲକ୍ଷରୁ ଅଧିକ ଏବଂ ସର୍ବାଧିକ 7 ଲକ୍ଷ ଟଙ୍କା। ପୂର୍ବ 12 ମାସର ଦରମା ଏବଂ ପିଏଫ୍ ଜମା ଉପରେ ଆଧାର କରି ପରିମାଣ ନିର୍ଣ୍ଣୟ କରାଯାଇଥାଏ। ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗୁଛି ଶୀତ ପ୍ରକୋପ। 10 ଡିଗ୍ରୀ ତଳେ 28 ସହରରେ ପାରଦ। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବ। ପ୍ରାୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ପାରଦ। ମାତ୍ର 2 ଦିନ ପରେ ଆକାଶ ପୁଣି ମେଘମୁକ୍ତ ହେବା ସହ ବଢ଼ିବ ଥଣ୍ଡାର ପ୍ରକୋପ। ମାସେରୁ ଅଧିକ ସମୟ ହେବ ଥଣ୍ଡାର ଅସହ୍ୟ ପ୍ରକୋପ ଜାରି ରହିଛି। ଜି ଉଦୟଗିରିରେ ତାପମାତ୍ରା 3.2 ଡିଗ୍ରୀ, ରାଉରକେଲାରେ 4.1 ଡିଗ୍ରୀ, ଝାରସୁଗୁଡ଼ାରେ 4.5 ଡିଗ୍ରୀ ସେଲସିୟସ୍ ରହିଛି। ପରବର୍ତ୍ତୀ ଖବର, ଆଜି ଏହିସବୁ ଜାଗାରେ ବନ୍ଦ ରହିବ ବ୍ୟାଙ୍କ, ଜାଣନ୍ତୁ ଆରବିଆଇ କାହିଁକି ନେଲା ଏଭଳି ନିଷ୍ପତ୍ତି। ସୋମବାର ଅର୍ଥାତ୍ ଜାନୁଆରୀ 12 ତାରିଖ ଦିନ କିଛି ସ୍ଥାନରେ ବ୍ୟାଙ୍କ ବନ୍ଦ ରହିବ। ହେଲେ ଜାନୁଆରୀ 12 ତାରିଖରେ ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ ସମସ୍ତ ରାଜ୍ୟରେ ବ୍ୟାଙ୍କଗୁଡ଼ିକ ସାଧାରଣ ଭାବେ ଖୋଲା ରହିବ। ଆଜି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ବାର୍ଷିକ ପାଳନ ପାଇଁ ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ପଶ୍ଚିମବଙ୍ଗରେ ବ୍ୟାଙ୍କଗୁଡ଼ିକ ବନ୍ଦ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଅପେକ୍ଷାର ହେଲା ଅନ୍ତ। ଏହି ଦିନ ଖାତାକୁ ଆସିବ 2000 ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଯେଉଁ ସମୟକୁ ଅପେକ୍ଷା କରି ରହିଥିଲେ, ସେହି ସମୟ ଏବେ ସମସ୍ତଙ୍କ ସାମ୍ନାରେ। କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାର 21ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ସଫଳତାର ସହିତ ପଠାଇଥିଲେ। ଚାଷୀମାନେ କେବଳ 22ତମ କିସ୍ତି ଉପରେ ନଜର ରଖିଛନ୍ତି। ଆଜିର ନୂଆ ଖବର ଅନୁସାରେ 22ତମ କିସ୍ତି ମାର୍ଚ୍ଚ 2026 କିମ୍ବା ଏପ୍ରିଲ 2026 ଆରମ୍ଭରେ 22ତମ କିସ୍ତି ପ୍ରଦାନ କରିପାରନ୍ତି।